ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30 ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନମ୍ବର 1, ଉଚ୍ଚପଦରେ ଥାଇ ମଧ୍ୟ ଜନତାଙ୍କ ସମସ୍ୟା ବୁଝ ଓ ଦୂର କର, କହିଲେ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଓଡ଼ିଶା ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ 2 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରି ବିଧାୟକଙ୍କୁ ଉତ୍ତମ ଆଚରଣ ଏବଂ ସରଳ ଜୀବନଯାପନ କରିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ଦାବି ଉପସ୍ଥାପନ କରିବେ ସେ ନେଇ ମୁଖ୍ୟମନ୍ତ୍ରୀ ବିଧାୟକ ବିଧାୟିକଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏହି ଅବସରରେ ବିଧାୟକ ବିଧାୟିକଙ୍କୁ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ନିକଟତର ହେବାକୁ କହିଛନ୍ତି। ଉଚ୍ଚ ପଦରେ ଥିଲେ ମଧ୍ୟ ସାଧାରଣ ଜନତାଙ୍କ ସମସ୍ୟାକୁ ବୁଝି ତାହା ଦୂର କରିବାକୁ ପରାମର୍ଶ ଦେଇଛନ୍ତି। ଗଣତନ୍ତ୍ରର ସଫଳତା ସାଧାରଣ ଜନତାଙ୍କ ଉପରେ ନିର୍ଭର କରେ, ତେଣୁ ଜନତା ହେଉଛନ୍ତି ରିଏଲ୍ ମାଷ୍ଟର ଅଫ୍ ଡେମୋକ୍ରେସି। ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବାକୁ ମୁଖ୍ୟମନ୍ତ୍ରୀ ବିଧାୟକ ବିଧାୟିକଙ୍କୁ କହିଛନ୍ତି। ନମ୍ବର 2, ପୁରୀର ବିକାଶ ପାଇଁ 5 IAS ଅଫିସର ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ପୁରୀର ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ନିଯୁକ୍ତି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ଶୁକ୍ରବାର 5 IAS ଅଫିସରଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ପୁରୀ ସହରର ବିକାଶ ପାଇଁ ଯେପରି ପୁରୀର ଭିତ୍ତିଭୂମି, ବିଭିନ୍ନ ଐତିହ୍ୟ ଓ କୀର୍ତ୍ତିରାଜି ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର 500 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରାଯାଇଛି। ଏଥିପାଇଁ ଏହି ପ୍ରକଳ୍ପ ସବୁକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଏହି IAS ଅଫିସରମାନଙ୍କୁ ନିଯୁକ୍ତ କରିଛନ୍ତି। ନିଯୁକ୍ତ ହୋଇଥିବା ଏହି IAS ଅଫିସରମାନେ ସମସ୍ତେ 2018 ବ୍ୟାଚ୍ର IAS ଅଫିସର। ସେମାନେ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ, କାର୍ତ୍ତିଭାସନ ଭି, ଶୁଭଙ୍କର ମହାପାତ୍ର, ଜେ ସୋନାଲ ଓ ଭୁବନେଶ୍ୱର ଦେବଦାସ ପାଟିଲ। ନମ୍ବର 3, ବଦଳିଲା SBI ସର୍ଭିସ ଚାର୍ଜ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI ପକ୍ଷରୁ ସର୍ଭିସ ଚାର୍ଜ ବଦଳିଲା। ଟଙ୍କା ଜମା, ଟଙ୍କା ଉଠାଣ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ଉପରେ ଆଦାୟ କରାଯାଉଥିବା ସର୍ଭିସ ଚାର୍ଜରେ ପରିବର୍ତ୍ତନ କରାଯାଇଛି। ଅକ୍ଟୋବର 1 ସର୍ଭିସ ଚାର୍ଜ ଲାଗୁ ହେବ। SBI ପକ୍ଷରୁ ସହରାଞ୍ଚଳ ଗ୍ରାହକଙ୍କ ପାଇଁ ମାସିକ ବାଲାନ୍ସକୁ 5,000 ଟଙ୍କାରୁ କମାଇ 3,000 ଟଙ୍କା କରାଯାଇଛି। ଯେଉଁମାନଙ୍କ ଆକାଉଣ୍ଟରେ ଏହି ଟଙ୍କା 50% କମିଯିବ ତେବେ ସେହି ଗ୍ରାହକଙ୍କଠାରୁ 10 ଟଙ୍କାର ଚାର୍ଜ ସହିତ GST ଆଦାୟ କରାଯିବ। ସେହି ରାଶି 75% କମିଗଲେ 15 ଟଙ୍କା ଚାର୍ଜ ସହ GST ଆଦାୟ କରାଯିବ। ଅଧା ସହରାଞ୍ଚଳ ଗ୍ରାହକଙ୍କ ପାଇଁ ମାସିକ ବାଲାନ୍ସ 2,000 ଟଙ୍କା ରହିଛି। ଗ୍ରାହକଙ୍କ ଆକାଉଣ୍ଟରେ 50% କମିଗଲେ 7.5 ଟଙ୍କା ସହ GST ଆଦାୟ କରାଯିବ। ସେହି ଟଙ୍କା 50%-75% ପର୍ଯ୍ୟନ୍ତ କମିଲେ 10 ଟଙ୍କା ସହ GST ଏବଂ 75%-ରୁ କମିଗଲେ 12 ଟଙ୍କା ସହ GST ଆଦାୟ କରାଯିବ। ଗ୍ରାମାଞ୍ଚଳ ଗ୍ରାହକଙ୍କ ପାଇଁ 1,000 ଟଙ୍କା ଧାର୍ଯ୍ୟ କରାଯାଇଛି। ସର୍ବନିମ୍ନ ବାଲାନ୍ସ ଧାର୍ଯ୍ୟ ସୀମାର 50%-ରୁ ତଳକୁ ଖସିଗଲେ 5 ଟଙ୍କାର ଶୁଳ୍କ ସହ GST ଆଦାୟ କରାଯିବ ଏବଂ 50%-75% ପର୍ଯ୍ୟନ୍ତ କମିଗଲେ 7.5 ଟଙ୍କା ସହ GST ଏବଂ 75%-ରୁ କମିଗଲେ 10 ଟଙ୍କା ସହ GST ଆଦାୟ କରାଯିବ। ନମ୍ବର 4, କଲେଜ କ୍ଲାସରୁମ୍ରେ ଲାଗିବ CCTV। ରାଜ୍ୟର ସମସ୍ତ +3 କଲେଜର ଶ୍ରେଣୀଗୃହରେ ଲାଗିବ CCTV। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଲେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ସଚିବ। ରାଜ୍ୟର ସମସ୍ତ କଲେଜର ଶ୍ରେଣୀଗୃହ, ପ୍ରାକ୍ଟିକାଲ ଓ ଥିଓରି ହେଉଥିବା ଗୃହରେ ଏବଂ ମୂଲ୍ୟାୟନ କେନ୍ଦ୍ରରେ ମଧ୍ୟ CCTV ଲାଗିବା ନେଇ ସୂଚନା ମିଳିଛି। ନମ୍ବର 5, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ଏବଂ 28 ତାରିଖରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ଶୁକ୍ରବାର ଭୁବନେଶ୍ୱର DG କ୍ୟାମ୍ପ ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ DG ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୁରକ୍ଷା ନେଇ ଆଲୋଚନା କରାଯାଇଛି। ଆସନ୍ତା 27 ସନ୍ଧ୍ୟା 6ଟାରେ ରାଷ୍ଟ୍ରପତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେ ସିଧାସଳଖ ରାଜଭବନ ଯିବେ। ସେଠାରେ ରାତ୍ରିଯାପନ କରିବା ପରେ 28 ତାରିଖ ସକାଳ 6:10ରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଆର୍ମି ଅଫିସ୍ ଯିବେ। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଉକ୍ତ ଦିନ ହିଁ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ଭାରତକୁ ଯୁଦ୍ଧ ଧମକ ଦେଲେ ଇମ୍ରାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ବିରୋଧରେ ପୁଣି ଥରେ ସ୍ୱର ଉଠାଇଛନ୍ତି। ଏଥର ସେ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଶୁକ୍ରବାର ସେ ପାକ୍ ଅଧିକୃତ କାଶ୍ମୀର ବା PKK ମୁଜାଫରବାଦରେ ଏକ ରାଲିକୁ ସମ୍ବୋଧନ ଦେବା ଅବସରରେ ପୁଣି ଥରେ ଭାରତ ବିରୋଧରେ ଲୋକଙ୍କୁ ଉସ୍କେଇଛନ୍ତି। ସେ କହିଛନ୍ତି, ଭାରତ ଯାହା କରୁଛି ତାହା କେବଳ ଲୋକଙ୍କୁ ବିପଦ ଭିତରକୁ ଠେଲି ଦେବା ଭଳି କାମ କରୁଛି, ବନ୍ଧୁକ ଉଠାଇବାକୁ ସେ ବାଧ୍ୟ କରୁଛି। ତେଣୁ ଏବେ ଯଦି ଭାରତ କୌଣସି ପଦକ୍ଷେପ ନିଏ ତେବେ ଯୁଦ୍ଧ ହେବ ବୋଲି ସେ ଧମକ ଦେଇଛନ୍ତି। ସେ ଉକ୍ତ ରାଲିରେ ଲୋକଙ୍କୁ କହିଛନ୍ତି, ଯେବେ ମୁଁ କହିବି ତେବେ ତୁମେମାନେ କାଶ୍ମୀରରେ ପ୍ରବେଶ କରିବ। ସୂଚନାଯୋଗ୍ୟ, ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ଇମ୍ରାନ ସର୍ବଦା ଲୋକଙ୍କୁ ଭାରତ ବିରୋଧରେ କାର୍ଯ୍ୟ କରିବାକୁ ଉସ୍କେଇଛନ୍ତି। ପାଣିପାଗ ସୂଚନା। ଝାଡ଼ଖଣ୍ଡ ସ୍ଥଳଭାଗରେ ଘୂର୍ଣ୍ଣିବଳୟ, ଓଡ଼ିଶାରେ ନାହିଁ ବଡ଼ ଧରଣର ବର୍ଷା। ଝାଡ଼ଖଣ୍ଡ ସ୍ଥଳଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ମାତ୍ର ଏହା ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ନଥିବା ସହ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର ଓ ନୂଆପଡ଼ା। ଏହାସହ ଗୋଟିଏ କିମ୍ବା 2ଟି ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୌଣସି ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। ଶୁକ୍ରବାର ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 7, ବିକ୍ରମ ଲ୍ୟାଣ୍ଡର ସାଇଟ୍ ଉପରେ ଉଡ଼ାଣ ଭରିବ ନାସାର ଅର୍ବିଟର, ପଠାଇବ ଫଟୋ।
ଭାରତର ଚନ୍ଦ୍ରଯାନ ଟୁ ମିଶନରେ ବିକ୍ରମ ଲ୍ୟାଣ୍ଡରକୁ ଖୋଜିବା ପାଇଁ ଏବେ ଆମେରିକାର ମହାକାଶ ଏଜେନ୍ସି ନାସା ସାହାଯ୍ୟ କରିବ। ନାସାର ଅର୍ବିଟର ଆସନ୍ତା ମଙ୍ଗଳବାର ଦିନ ଚନ୍ଦ୍ରମାର ସେହି ସ୍ଥାନ ଉପରେ ଉଡ଼ାଣ ଭରିବ ଯେଉଁଠାରେ ବିକ୍ରମ ଲ୍ୟାଣ୍ଡିଂ କରିଥିଲା। ନାସାର ଅର୍ବିଟର ଲ୍ୟାଣ୍ଡିଂ ସାଇଟ୍ର ଛବି ମଧ୍ୟ ପଠାଇପାରେ। ଏଥିରେ ବିକ୍ରମ ସହ ସମ୍ପର୍କ ଯୋଡ଼ିବା ପାଇଁ ସଫଳତା ମିଳିପାରେ। ବିକ୍ରମ ବାବଦରେ ଇସ୍ରୋ ପତା ଲଗାଇବା ସହ ତା ସହ ନିରନ୍ତର ଭାବେ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ ଚଳେଇଛି। ତେବେ ଇସ୍ରୋ କୌଣସି ଫଟୋ ପଠାଇ ନାହିଁ। ନାସାର ଅର୍ବିଟରରେ ଲଗାଯାଇଥିବା ହାଇ ରିଜଲ୍ୟୁସନ୍ କ୍ୟାମେରା ଆପୋଲୋ 11ର ଫଟୋ ପଠାଇଥିଲା। ଏହି ଫଟୋ ଏତେ ସ୍ପଷ୍ଟ ଥିଲା ଯେଉଁଥିରେ 40 ବର୍ଷ ପୂର୍ବରୁ ମନୁଷ୍ୟଙ୍କ ପାଦଚିହ୍ନ ମଧ୍ୟ ରହିଥିଲା। ନମ୍ବର 8, ଅନୁରୋଧ ଶୁଣିଲେନି କୋର୍ଟ, ଜେଲ୍ରେ ରହିବେ ଚିଦାମ୍ବରମ୍। ଆଇଏନ୍ଏକ୍ସ ମିଡିଆ ମାମଲାରେ ଜେଲ୍ରେ ଥିବା ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ୍ ଏକ ଦିଲ୍ଲୀ କୋର୍ଟରେ କରିଥିବା ଆବେଦନ ଖାରଜ ହୋଇଯାଇଛି। ସେ ଆତ୍ମସମର୍ପଣ କରିବା ପାଇଁ ଏହି ଆବେଦନ କରିଥିଲେ। ସ୍ୱତନ୍ତ୍ର ବିଚାରପତି ଜଷ୍ଟିସ୍ ଅଜୟ କୁମାର କୁଅଁର ଏହି ଆବେଦନର ଶୁଣାଣି କରିଥିଲେ। ଇଡି ପକ୍ଷରୁ ଗୁରୁବାର କୁହାଯାଇଛି, ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ଚିଦାମ୍ବରମ୍ଙ୍କୁ ଗିରଫ ଜରୁରୀ, ସମୟ ଆସିଲେ ଇଡି ନିଶ୍ଚୟ ଏହି ପଦକ୍ଷେପ ନେବ ବୋଲି ଏହି ଅବସରରେ କୁହାଯାଇଥିଲା। ଏହାପରେ ଚିଦାମ୍ବରମ୍ଙ୍କ ଓକିଲ କହିଥିଲେ, ଇଡି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ହଇରାଣ କରିବାକୁ ଏପରି କରୁଛି। ସୂଚନାଯୋଗ୍ୟ ଯେ ସିବିଆଇ ତଦନ୍ତ କରୁଥିବା ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମ୍ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ନମ୍ବର 9, ହମସଫର ଟ୍ରେନ୍ରୁ ଫ୍ଲେକ୍ସିଫେୟାର ହଟେଇଲା ରେଲୱେ, ତତ୍କାଳ ଟିକେଟ୍ ବି ହେଲା ଶସ୍ତା। ଯାତ୍ରୀଙ୍କ ବଡ଼ ରିହାତି ପ୍ରଦାନ କରିଛି ଭାରତୀୟ ରେଲୱେ। ଭାରତୀୟ ରେଲୱେ ନିଜର ପ୍ରିମିୟମ୍ ହମସଫର ରେଳଗାଡ଼ିଗୁଡ଼ିକର ସ୍ଲିପର ବଗିରୁ ଫ୍ଲେକ୍ସିଫେୟାର ଯୋଜନାକୁ ହଟେଇ ନେଇଛି। ଫ୍ଲେକ୍ସିଫେୟାର ଅନୁସାରେ ଟିକେଟ୍ର ଚାହିଦା ହେବା ସମୟରେ ଟିକେଟ୍ର ଦାମରେ ବୃଦ୍ଧି ଏବଂ ଚାହିଦା କମ୍ ରହିବା ସମୟରେ ଟିକେଟ୍ର ମୂଲ୍ୟ ହ୍ରାସ ହେଉଥିଲା। ଏହି ରେଳଗାଡ଼ିଗୁଡ଼ିକରେ ସ୍ଲିପର ବଗି ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ରେଳଗାଡ଼ିଗୁଡ଼ିକରେ କେବଳ ଏସି ବଗି ଥିଲା। ଶୁକ୍ରବାର ଦିନ ରେଲୱେର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ହମସଫର ଟ୍ରେନ୍ରେ ତତ୍କାଳ ଟିକେଟ୍ର ଭଡ଼ାର ମୂଲ୍ୟରେ ମଧ୍ୟ ହ୍ରାସ କରାଯାଇଛି। ଏବେ ଗ୍ରାହକଙ୍କୁ ଧାର୍ଯ୍ୟ ଭଡ଼ାର 1.5 ଗୁଣ ବଦଳରେ 1.3 ଗୁଣ ଦେବାକୁ ପଡ଼ିବ। ନମ୍ବର 10, ଜମ୍ମୁ କାଶ୍ମୀରରେ 39 ଦିନ ପରେ ଉଠିଲା କଟକଣା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦର 39 ଦିନ ପରେ ସମସ୍ତ ଅଞ୍ଚଳରୁ କଟକଣା ହଟାଯାଇଛି। ବିଶେଷ କରି ଲୋକଙ୍କ ଚଳପ୍ରଚଳ ଉପରୁ କଟକଣା ହଟିଥିବା ବେଳେ ଲ୍ୟାଣ୍ଡଲାଇନ୍ ସେବା ମଧ୍ୟ ସ୍ୱାଭାବିକ ହୋଇଛି। ଅଗଷ୍ଟ 5 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଐତିହାସିକ ଘୋଷଣା ପୂର୍ବରୁ ହିଁ ଜମ୍ମୁ କାଶ୍ମୀରରେ କଟକଣା ଲାଗିଛି। ଜମ୍ମୁ କାଶ୍ମୀର ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି, ସମସ୍ତ ଅଞ୍ଚଳରୁ କଟକଣା ହଟାଯାଇଛି। ଜନସାଧାରଣ ଚଳପ୍ରଚଳ ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। ଲ୍ୟାଣ୍ଡଲାଇନ୍ ସେବା ସ୍ୱାଭାବିକ ହେଉଛି। କୁପୱାରା ଏବଂ ହିନ୍ଦୱାରାରେ ମୋବାଇଲ୍ ଫୋନ୍ ମଧ୍ୟ କାମ କରିବା ଆରମ୍ଭ କରିଛି। ନମ୍ବର 11, କଂଗ୍ରେସ ପକ୍ଷରୁ ଅକ୍ଟୋବର 15ରୁ ଦେଶବ୍ୟାପୀ ଆନ୍ଦୋଳନ। କଂଗ୍ରେସ ପକ୍ଷରୁ ଆସନ୍ତା ମାସ 15 ତାରିଖରୁ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ମୋଦି ସରକାରଙ୍କ ଆର୍ଥିକ ନୀତି ବିରୁଦ୍ଧରେ ଦଳ ପକ୍ଷରୁ ଏହି ଆନ୍ଦୋଳନ ଘୋଷଣା କରାଯାଇଛି। ଏହି ଆନ୍ଦୋଳନ 10 ଦିନ ଧରି ଚାଲିବ। ମୋଦି ସରକାରଙ୍କ ଆର୍ଥିକ ନୀତି ପାଇଁ ଦେଶରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସମେତ ଏଆଇସିସିର ସମ୍ପାଦକ ଓ ବିଭିନ୍ନ ରାଜ୍ୟର ବିଧାୟକ ଦଳର ନେତା ଯୋଗ ଦେଇଥିଲେ। ଏହାଛଡ଼ା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ କଂଗ୍ରେସ ପକ୍ଷରୁ ଅକ୍ଟୋବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ପଦଯାତ୍ରା ଅନୁଷ୍ଠିତ ହେବ। ନମ୍ବର 12, କୁଳଭୂଷଣଙ୍କୁ ମିଳିବନି ଆଇନଗତ ସହାୟତା। ପାକିସ୍ତାନର ଜେଲ୍ରେ ଥିବା ଭାରତର ପୂର୍ବତନ ନୌସେନା ଅଧିକାରୀଙ୍କୁ ଉଚ୍ଚାୟୁକ୍ତଙ୍କ ଜରିଆରେ ଦ୍ୱିତୀୟ ଥର ପାଇଁ ଆଇନଗତ ସହାୟତା ଦେବାକୁ ମନା କରିଦେଇଛି ଇସ୍ଲାମାବାଦ। ଆଉଥରେ ଇନସୁଲାର ଆକ୍ସେସ୍ ପାଇଁ କୌଣସି ଯୋଜନା ନାହିଁ ବୋଲି ଗୁରୁବାର ପାକିସ୍ତାନ ବହିର୍ବ୍ୟାପାର ମୁଖପାତ୍ର ମହମ୍ମଦ ଫୈଜଲ କହିଛନ୍ତି। 39 ବର୍ଷୀୟ କୁଳଭୂଷଣଙ୍କୁ 2017 ଏପ୍ରିଲରେ ପାକିସ୍ତାନୀ ସାମରିକ ଅଦାଲତ ଗୁପ୍ତଚର ବୃତ୍ତି ଅଭିଯୋଗରେ ମୃତ୍ୟୁଦଣ୍ଡାଦେଶ ଦେଇଛି। ଭାରତ ଏହାକୁ ଅନ୍ତର୍ଜାତୀୟ ଅଦାଲତରେ ଚ୍ୟାଲେଞ୍ଜ କରିବା ପରେ ରାୟ ଉପରେ ରୋକ୍ ଲାଗିଛି। ଆଇସିଜେଙ୍କ ନିର୍ଦ୍ଦେଶ କ୍ରମେ ଇସ୍ଲାମାବାଦରେ ଅବସ୍ଥାପିତ ଭାରତୀୟ ଉଚ୍ଚାୟୁକ୍ତ ଗୌରବ ଆହଲୁୱାଲିଆ କୁଳଭୂଷଣଙ୍କୁ ଗତ 2 ତାରିଖରେ ଭେଟି 2 ଘଣ୍ଟା ଧରି କଥା ହୋଇଥିଲେ। ନମ୍ବର 13, 12,075 କ୍ଲର୍କ ପଦ ପାଇଁ ପ୍ରକାଶ ପାଇଲା IBPS କ୍ଲର୍କ ନୋଟିଫିକେସନ 2019। ଯେଉଁମାନେ ବ୍ୟାଙ୍କିଂ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର। IBPS ଏବେ ବିଭିନ୍ନ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଖାଲି ଥିବା କ୍ଲର୍କ ପଦବୀ ପାଇଁ ନୋଟିଫିକେସନ ଜାରି କରିଛନ୍ତି। ଏଥିରେ 12,000ରୁ ଅଧିକ ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ IBPS CWE କ୍ଲର୍କସ VII 2019 ପାଇଁ IBPS ସାଇଟ୍ରେ 17 ସେପ୍ଟେମ୍ବରରୁ 19 ଅକ୍ଟୋବର 2019 ପର୍ଯ୍ୟନ୍ତ ଆବେଦନ କରିପାରିବେ। IBPSର କ୍ଲର୍କ ପ୍ରିଲିମ୍ସ ଓ ପରେ IBPS କ୍ଲର୍କ ମେନ୍ସର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଚାକିରି ମିଳିବ। ଏହି ପରୀକ୍ଷା ଡିସେମ୍ବର 7, 8, 14 ତାରିଖରେ ହେବ। ଯେଉଁମାने ପ୍ରିଲିମ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମେନ୍ ପରୀକ୍ଷା January 19, 2020 ଅନୁଷ୍ଠିତ ହେବ। IBPS ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପ୍ସନ୍ ବକ୍ସ ଖୋଲିବା ପାଇଁ ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ। ନମ୍ବର 14, ମୁହଁ ଖୋଲିଲା ପାକିସ୍ତାନ, ଆତଙ୍କବାଦୀ ସୃଷ୍ଟି ପାଇଁ ଆମେରିକା ଦେଇଥିଲା ଆର୍ଥିକ ସହାୟତା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ କହିଛନ୍ତି କି 1980ରେ ଆଫଗାନିସ୍ତାନରେ ରୁଷ ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନ ଜେହାଦୀଙ୍କୁ ପ୍ରସ୍ତୁତ କରିଥିଲା, ଏମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ସେତେବେଳେ ଚାଲିଥିବା ଶୀତଳ ଯୁଦ୍ଧରେ ରୁଷ ବିରୋଧରେ ପାକିସ୍ତାନ ଆମେରିକାକୁ ସାହାଯ୍ୟ କରିଥିଲା। ରୁଷ ବିରୋଧରେ ଲଢ଼ିବାକୁ ଜେହାଦୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ହେଲେ ଏବେ ଆମେରିକା କହୁଛି ପାକିସ୍ତାନ ଆତଙ୍କବାଦ ସୃଷ୍ଟି କରୁଛି। ଆମେରିକା ପାଇଁ ପାକିସ୍ତାନ ଅନେକ ତ୍ୟାଗ କରିଥିବା ବେଳେ ଏବେ କିନ୍ତୁ ଆମେରିକା ପାକିସ୍ତାନକୁ ଦୋଷ ଦେଉଛି। ସେତେବେଳେ ପାକିସ୍ତାନର ପ୍ରାୟ 70,000 ଲୋକଙ୍କୁ ଜୀବନ ହାରିବାକୁ ପଡ଼ିଥିଲା।
ଏହାସହ ପାକିସ୍ତାନର ଅର୍ଥବ୍ୟବସ୍ଥାକୁ 100 ଅରବ ଡଲର୍ରୁ ଉର୍ଦ୍ଧ୍ୱ କ୍ଷତି ସହିବାକୁ ପଡ଼ିଥିଲା। ତେବେ ଜେହାଦୀ ପ୍ରଶିକ୍ଷଣ ପାଇଁ ଆମେରିକାର ଏଜେନ୍ସି CIA ଦ୍ୱାରା ଅର୍ଥ ଦିଆଯାଉଥିବା ଇମ୍ରାନ୍ କହିଛନ୍ତି। ନମ୍ବର 15 ବିବାଦର ସମାଧାନ କରିପାରନ୍ତି ଆମେରିକା ଓ ଇରାନ୍, ସୂଚନା ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ୍ ସରକାରଙ୍କ ସହ କଥାବାର୍ତ୍ତା ଓ ଆଲୋଚନା କରିବାକୁ ଚାହୁଁଥିବା କହିଛନ୍ତି। ସଂଯୁକ୍ତ ରାଷ୍ଟ୍ର ମହାସଭାରେ ସେ ନିଜର ଇରାନ୍ ସମକକ୍ଷଙ୍କୁ ଭେଟିବାକୁ ପ୍ରୟାସ କରୁଥିବା ପ୍ରକାଶ କରିଛନ୍ତି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଇରାନ୍ ଆମେରିକା ସହ ଆଲୋଚନା କରିବାକୁ ଚାହୁଁଛି। ଇରାନ୍ ରାଷ୍ଟ୍ରପତି ହାସାନ୍ ରୁହାନି ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ଅଛନ୍ତି। ରୁହାନି ଚଳିତ ମାସରେ ନ୍ୟୁୟର୍କରେ ହେବାକୁ ଥିବା ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଯୋଗଦେବାର ସମ୍ଭାବନା ରହିଛି, କିନ୍ତୁ ଏନେଇ ସେ ସ୍ପଷ୍ଟ କରିନାହାନ୍ତି। ସୂଚନାଯୋଗ୍ୟ, ତେହେରାନ ଓ ୱାଶିଂଟନ୍ ମଧ୍ୟରେ 2015 ପରମାଣୁ ଚୁକ୍ତିରୁ ଆମେରିକା ହଟିବା ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଏହାସହ ଆମେରିକା ଇରାନ୍ ଉପରେ ଅନେକ ପ୍ରତିବନ୍ଧକ ଲଗେଇଛି। ନମ୍ବର 16 ସ୍ମାର୍ଟ ସିଟି ଘରେ ଘରେ ଲାଗିବ ଡିଜିଟାଲ ଠିକଣା। ଭୁବନେଶ୍ୱର ମହାନଗର ନିଗମ BMC ସ୍ମାର୍ଟ ସିଟିର ଘରେ ଘରେ ଡିଜିଟାଲ ଡୋର୍ ସିଷ୍ଟମ ଅର୍ଥାତ୍ ଘର ନମ୍ବର ପରିବର୍ତ୍ତେ ଆଧୁନିକ ଡିଜିଟାଲ ନମ୍ବର ବ୍ୟବହାର କରିବାକୁ ଯୋଜନା କରୁଛି। ଫଳରେ ରାଜଧାନୀରେ ଆଉ ଘର ଖୋଜିବାକୁ ଅସୁବିଧା ହେବନି। ନୂଆ ଯୋଜନା ପ୍ରଣୟନ ହେଲେ ଘରେ ଘରେ ଲାଗିବ ଅକ୍ଷର ଓ ସଂଖ୍ୟାର ଭୌଗୋଳିକ ଚିହ୍ନଟ ସଂଖ୍ୟା, ଯେଉଁଥିରେ ଉଭୟ ଘର, ଘର ସହ ସମ୍ପର୍କିତ ଅନ୍ୟାନ୍ୟ ତଥ୍ୟ ଓ ଘରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ବିମାନ ବନ୍ଦର, ବସ୍ ଷ୍ଟେସନ ଓ ଲେନ୍ ବିବରଣୀ ରହିବ। ଏହି ଯୋଜନାରେ ପ୍ରତ୍ୟେକ ଗୃହକୁ ଏକ ID ବା ପରିଚୟ ସଂଖ୍ୟା ଯୋଗାଇ ଦିଆଯିବ ଏବଂ ତାହା ଭୌଗୋଳିକ ସୂଚନା ବ୍ୟବସ୍ଥା ପ୍ଲାଟଫର୍ମରେ ଉପଲବ୍ଧ ହେବ। ଆସନ୍ତା 6 ମାସ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଥିବା BMC ଉପକମିଶନର ଶ୍ରୀମନ୍ତ ମିଶ୍ର କହିଛନ୍ତି। ନମ୍ବର 17 ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ, 16 ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର 16 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ପ୍ରଧାନ ଶିକ୍ଷକ, 4 ଜଣ ଇଞ୍ଜିନିୟର, 2 ଜଣ ରେଭିନ୍ୟୁ ଅଫିସର, ଜଣେ ଫାର୍ମାସିଷ୍ଟ, ଜଣେ ଅମିନ ଓ ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ 2 ଜଣ କିରାଣୀ ଅଛନ୍ତି। ଅଧିକାରୀମାନେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ 1 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ 37 ଜଣ ଅଧିକାରୀଙ୍କୁ ବରଖାସ୍ତ କରିଥିବା ବେଳେ 6 ଜଣଙ୍କ ପେନ୍ସନ୍ ବନ୍ଦ କରିଛନ୍ତି। ନମ୍ବର 18 ଦିଲ୍ଲୀ ଘୋଷଣାନାମା ସହ ଶେଷ ହେଲା COP14 ସମ୍ମିଳନୀ। ଦିଲ୍ଲୀ ଘୋଷଣାନାମା ଗ୍ରହଣ ସହ ଜାତିସଂଘ କନ୍ଫରେନ୍ସ ଅଫ୍ ପାର୍ଟିଜ୍ର ଚତୁର୍ଦ୍ଦଶ ସମ୍ମିଳନୀ ଶେଷ ହୋଇଛି। ଗତ 12 ଦିନ ଧରି ଗ୍ରେଟର ନୋଏଡାରେ ଚାଲିଥିବା COP14 ସମ୍ମିଳନୀରେ ସାରା ବିଶ୍ୱରୁ 9,000ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ଜାଭଡେକର କହିଛନ୍ତି, ଭାରତ ଜଳବାୟୁ ପରିବର୍ତ୍ତନ ଓ ଜୈବ ବିବିଧତା ଉପରେ ଫଳପ୍ରଦ ଭାବେ କାମ କରୁଛି। ଅଧିକରୁ ଅଧିକ ପତିତ ଜମି ଉଦ୍ଧାର ପାଇଁ ଭାରତର ପ୍ରତିଶ୍ରୁତିବଦ୍ଧତାକୁ ସେ ଦୋହରାଇଛନ୍ତି। ଏହି ଅବସରରେ ଅନ୍କାର୍ଡ଼ର କାର୍ଯ୍ୟକାରୀ ସଚିବ ଇବ୍ରାହିମ୍ ଥିଓ କହିଛନ୍ତି, ମରୁଡ଼ି ସମସ୍ୟାର ସମାଧାନ ପାଇଁ ଏହି ଚତୁର୍ଦ୍ଦଶ ସମ୍ମିଳନୀରେ ସମସ୍ତେ ସଚେତନ ହେବା ଅତି ଆନନ୍ଦର ବିଷୟ। ଏହି ସମ୍ମିଳନୀରେ ଭାରତ 2030 ମସିହା ସୁଦ୍ଧା 26 ନ୍ୟୁଟ୍ ହେକ୍ଟର ପତିତ ଜମି ଉଦ୍ଧାର ପାଇଁ ତାର ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଛି। ନମ୍ବର 19 ଭାରତର ଅର୍ଥନୈତିକ ଅଭିବୃଦ୍ଧି ଆଶାଠାରୁ ଅତ୍ୟନ୍ତ ଦୁର୍ବଳ, କହିଲା IMF। ଭାରତରେ ସମ୍ପ୍ରତି ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି IMF ଚିନ୍ତାବ୍ୟକ୍ତ କରିଛି। ଦେଶରେ ଆର୍ଥିକ ଅଭିବୃଦ୍ଧି ଆଶାଠାରୁ ଅତ୍ୟନ୍ତ ଦୁର୍ବଳ ବୋଲି IMF କହିଛି। ଏଥିପାଇଁ କର୍ପୋରେଟ୍ ଏବଂ ପରିବେଶ ସମ୍ବନ୍ଧୀୟ ନିୟମକରେ ଅନିଶ୍ଚିତତା ଏବଂ କିଛି ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକର ଦୁର୍ବଳତାକୁ ଦାୟୀ କରାଯାଇଛି। କିନ୍ତୁ IMF ଆହୁରି ମଧ୍ୟ କହିଛି ଯେ ଦୁର୍ବଳ ଅଭିବୃଦ୍ଧି ସତ୍ତ୍ୱେ ଭାରତ ଚୀନଠାରୁ ବହୁତ ଆଗରେ ରହିଛି ଏବଂ ଏହା ଦ୍ରୁତଗତିରେ ବିକାଶ ଅଭିମୁଖେ ଯାତ୍ରା କରୁଥିବା ବିଶ୍ୱର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଭାବେ ତିଷ୍ଠି ରହିବ। IMFର ମୁଖପାତ୍ର ଗ୍ୟାରି ରାଇସ୍ ଗୁରୁବାର ୱାଶିଂଟନ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଭାରତର ଆର୍ଥିକ ଅଭିବୃଦ୍ଧି 7 ବର୍ଷ ପଛକୁ ଚାଲିଯାଇଛି। ବର୍ଷକ ତଳେ ଦେଶର ଅଭିବୃଦ୍ଧି ହାର 8% ରହିଥିବା ବେଳେ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ 5%କୁ ଖସି ଆସିଥିଲା। ନମ୍ବର 20 ରେଡ଼ିଓ ଷ୍ଟେସନରେ ଚମକିବ ଓଡ଼ିଶାର ଐତିହ୍ୟ। ଫନିରେ ଉଜୁଡ଼ି ପଡ଼ିଥିବା ଭୁବନେଶ୍ୱର ରେଳ ଷ୍ଟେସନ ଧୀରେ ଧୀରେ ସଜାଡ଼ି ହେଉଥିବା ବେଳେ ପୁଣି ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ଗଢ଼ିବାକୁ ଲାଗି ପଡ଼ିଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନ ନୂଆ ରୂପରେ ନଜର ଆସିବ ଷ୍ଟେସନ ପରିସର। ଷ୍ଟେସନରେ ଭିତରେ ପାଦ ରଖୁ ରଖୁ ଯାତ୍ରୀ ଦେଖିବାକୁ ପାଇବେ ଓଡ଼ିଶାର ଐତିହ୍ୟ, କଳା ଓ ସଂସ୍କୃତି। ମନ୍ଦିରମାଳିନୀ ସହର ସାହିତ୍ୟ, ଲୋକକଳା, ସବୁଜ ବନାନୀ ଆଦି 3D ପେଣ୍ଟିଂରେ ଚିତ୍ର ହୋଇଥିବାର ଦେଖିବେ। ଏହାସହ ନନ୍ଦନକାନନ ଧଉଳି ଶାନ୍ତିସ୍ତୂପ ଅଙ୍କାଯିବାର ଯୋଜନା ରହିଛି। କାନାରା, SSBC, OBC, LIC, ରେଡ଼ିଓ ମିର୍ଚିର ଉଦ୍ୟମରେ ଏହି ଚିତ୍ର ଅଙ୍କାଯାଉଛି। ଭାରତ ସରକାରଙ୍କ କ୍ଲିନ୍ ଇଣ୍ଡିଆ ଯୋଜନାର ଏହା ଅଂଶବିଶେଷ ବୋଲି ସୂଚନା ମିଳିଛି। ଗୁରୁବାରଠାରୁ ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରା ଷ୍ଟେସନ 5 ଦିନ ଭିତରେ କାମ ସରିଯିବ ବୋଲି ନେଇଥିବା ସଂସ୍ଥାର ମୁଖ୍ୟ କହିଛନ୍ତି। ଏହି ଯୋଜନାକୁ ମି ଫର୍ ମାଇ ସିଟି କୁହାଯାଉଛି। ନମ୍ବର 21 ଫାରୁକ ଉମରଙ୍କୁ ଭେଟିବା ପାଇଁ ଦଳୀୟ ନେତାଙ୍କୁ ଅନୁମତି ଦେଲେ ହାଇକୋର୍ଟ। ନ୍ୟାସନାଲ୍ କନ୍ଫରେନ୍ସ ନେତାମାନଙ୍କୁ ଅଟକ ଥିବା ଦଳୀୟ ପ୍ରମୁଖ ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଓ ଉମର ଅବଦୁଲ୍ଲାଙ୍କ ସହିତ ସାକ୍ଷାତ ଅନୁମତି ପ୍ରଦାନ କରିବାକୁ ଜାମ୍ମୁ କାଶ୍ମୀର ହାଇକୋର୍ଟ ଶୁକ୍ରବାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଦଳୀୟ ନେତୃତ୍ୱବୃନ୍ଦଙ୍କ ସହିତ ସାକ୍ଷାତ ନିମନ୍ତେ ଏନ୍ସି ନେତା ହସନେନ୍ ମସୁଦି ଏବଂ ଅକବର ଲୋନ୍ ଏହି ଆବେଦନ କରିଥିଲେ। ଅଗଷ୍ଟ 5 ପରଠାରୁ ଉଭୟ ନେତା ବନ୍ଦୀ ଥିବାବେଳେ ସେମାନଙ୍କୁ ଦେଖା କରିବା ଲାଗି କାହାରିକୁ ଅନୁମତି ଦିଆଯାଉନଥିବା ନେଇ ଉଭୟ ଆବେଦନରେ ଅଭିଯୋଗରେ ଦର୍ଶାଇଥିଲେ। ସାକ୍ଷାତ ନିମନ୍ତେ ତାରିଖ ଧାର୍ଯ୍ୟ କରି ଜଣାଇବାକୁ ଶ୍ରୀନଗର ଉପକମିଶନର ସାହିଦ ଇକବାଲ ଚୌଧୁରୀଙ୍କୁ ବିଚାରପତି ସଞ୍ଜୀବ କୁମାର କହିଛନ୍ତି। ଏ ସମ୍ବନ୍ଧୀୟ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ନ କରିବାକୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22 ବଦଳିବ ରାୟଗଡ଼ା ରେଳ ଷ୍ଟେସନର ରୂପରେଖ।
रायगड़ा रेलवे स्टेशन को डिविजन रा मान्यता मिलवा पर रेलवे कर्तृपक्ष बेस तत्पर हो उठी। रेलवे स्टेशन रे विभिन्न उन्नतिमूलक कार्य करने सहित स्टेशन परिसर रे थिबा समस्त उठा दोकानी को कर्तृपक्ष द्वारा उच्छेद कर तेबे स्थितिर अनुध्यान करने शुक्रवार पूर्वतट रेलवे जीएम विद्याभूषण और वाल्टिया डिविजन डीआरएम चेतन कुमार श्रीवास्तव रायगड़ा में पहुंची विभिन्न कार्यर समीक्षा करते दुईज वरिष्ठ अधिकारी काली सका स्टेशन में पहुंची स्टेशन परिसर को बुली देखिथिले क्यों स्थान में डीआरएम कार्यालय हेबो एवं अन्यान्य विभाग पे कौन रूपरेख रहिबो ताको नै समीक्षा करिथिले। नंबर 23 नुआ ट्राफिक जरिमाना केन्द्र को केजरीवाल को समर्थन। सेप्टेम्बर 1 रु देश में लागू होइतिबो नूतन ट्राफिक नियम और जरिमाना को आदाय को नै अनेक बीजेपी शासित अंचल आपत्ति उठाई किंतु प्रति कथा बीजेपी नेतृत्वाधीन केन्द्र सरकार को टार्गेट करुथिबा दिल्ली मुख्यमंत्री अरविंद केजरीवाल को काली एक भिन्न अवतार देखा मिली से केन्द्र सरकार का ही नुआ नियम को समर्थन करिसेंति। केजरीवाल कहते नुआ सड़क नियम जो दिल्ली में ट्राफिक व्यवस्था सुधार आसी नुआ मोटर व्हीकल एक्ट लागू होगा जो एपरी हो नुआ नियम पर आम रास्ता गुड़िक सहज हो ट्राफिक व्यवस्था पूर्व विपर्यस्त था सुधार आसी। नंबर 24 नवंबर 4 दिल्ली में पुणि थे लागू होगा अड़िबिन फर्मुला। राजधानी दिल्ली में वायु प्रदूषण को कमे पुणि थे लागू होगा अड़िबिन फर्मुला। दिल्ली मुख्यमंत्री अरविंद केजरीवाल शुक्रवार एने प्रेस कॉन्फ्रेंस कर सूचना देते मुख्यमंत्री सूचना मुताबक आसंता 4 नवंबर 15 नवंबर पर्यंत दिल्ली में अड़िबिन नियम अनुजाई गाड़ी चलाचल हो। 2016 मसीह मुख्यमंत्री केजरीवाल दिल्ली में वायु प्रदूषण को रोकने अड़िबिन स्कीम आरंभ करते स्कीम मुताबिक धार्य दिन में केवल जुग्म नंबर विशिष्ट गाड़ी चलाचल होगा बेले अन्य धार्य दिन में अजुग्म नंबर विशिष्ट गाड़ी चलाचल होम को दिल्ली सरकार आसंता नवंबर 4 पुणि थे लागू करते। नंबर 25 राजीव कुमार को हाइकोर्ट झटका सीबीआई करिपारे गिरफ। कोलकाता हाइकोर्ट शुक्रवार शारदा चिटफंड दुर्नीति मामलें पूर्व पुलिस कमिश्नर राजीव कुमार को गिरफ्तारी उपरे लागी रोक को हटे सीबीआई चाहिए राजीव कुमार को गिरफ्त कर हाइकोर्ट कहते जे तदंत एजेंसी द्वारा राजीव गिरफ्तारी को न्यायसंगत दर्शेवाक पड़ो। हाइकोर्ट राय आसा पर सीबीआई एक दल सक्रिय सीबीआई एक दल कोलकाता पुलिस कमिश्नर कार्यालय में पहुंची सीबीआई सेठे नोटिस लगे राजीव कुमार को शनिवार सीबीआई कार्यालय में हाजर होगा शारदा चिटफंड दुर्नीति मामलें संपृक्त केतेज राजनेता बंचाई राजीव कुमार प्रमाण नष्ट कर अभियोग रही यह मामलें पचराउचरा सीबीआई राजीव कुमार को गिरफ्त करने को चाहिए। नंबर 26 शिवकुमार को मिललानी आश्वस्ति 5 दिन बढ़ला हाजत मियाद। बेआईन अर्थ कारबार मामलें गिरफ कर्णाटक पूर्वतन मंत्री तथा कांग्रेस वरिष्ठ नेता डीके शिवकुमार को शुक्रवार अदालत कौन से आश्वस्ति मिलना कोर्ट ईडी आवेदन को स्वीकार कर शिवकुमार हाजत मियाद को 5 दिन बढ़ई देते उल्लेख्य सेप्टेम्बर 3 प्रवर्तन निर्देशालय गिरफ करता यापर 9 दिनिया रिमाण्डे पठाई ईडी राउ जेवेन्यू कोर्ट को कहते शिवकुमार अनेक संपत्ति बेनामी अटे और 317 बैंक खाता जरिया से बेआईन अर्थ कारबार करते ईडी कही शिवकुमार विरोध में होता तदंतर जमापड़ी धनसदन 200 कोटी अधिक हेबो एवं बेनामी संपत्ति प्राय 800 कोटी टंका हेबो। नंबर 27 विदेश यात्रा पई रॉबर्ट को मिलला अनुमति। मनी लॉन्ड्रिंग मामलें कांग्रेस महासचिव प्रियंका गांधी भाद्रा स्वामी रॉबर्ट भाद्रा को शुक्रवार आश्वस्ति मिली दिल्लीर स्वतंत्र अदालत रॉबर्ट भाद्रा को विदेश जावाक अनुमति प्रदान करते पूर्व यह मामलें जमीन में भाद्रा को विदेश जावाई कोर्टों अनुमति आवश्यकता थी प्रवर्तन निर्देशालय अभियोग था कि रॉबर्ट विदेश गले प्रमाण नष्ट कर संभावना रही सूचनाजोग्य लंडन में रॉबर्ट 19 लाख पाउंड मूल्य संपत्ति क्रय पर ना मनी लॉन्ड्रिंग मामला रही। नंबर 28 क्रमगत 10वां अर्धशतक हासिल कर स्मिथ रचिले इतिहास। आशीष 2019 ऑस्ट्रेलिया पूर्वतन टेस्ट अधिनायक स्टीव स्मिथों बैट शांत होबार ना ने शेष टेस्ट मैच में बैट्रु रन वर्षा होती इंग्लैंड विपक्ष तो ओवाल रे खेला जाइथिबा पंचम तथा शेष टेस्ट मैच द्वितीय दिन में स्मिथ प्रथम इनिंग्स 145 बल्रु 80 रन करते टेस्ट क्यारिअर 27वां अर्धशतक जैक लीच बल्रे छक मारिया मात्रे स्मिथ आशीष क्रमगत 10वां अर्धशतक पूरण करते या सहित 30 वर्षीय यह खेलाड़ी कौन से गोटे दल विपक्ष में लगातार 10टी टेस्ट अर्धशतक हासिल करें दुनिया प्रथम क्रिकेटर होती। नंबर 29 वियतनाम ओपन सेमी रे सौरभ वर्मा। भारतीय बैडमिंटन खिलाड़ी सौरभ वर्मा वियतनाम ओपन BWF टूर सुपर 100 पुरुष सिंगल सेमिफाइनल रे प्रवेश करिसेंति। शुक्रवार से स्थानीय खिलाड़ी तीन मिन एंगुएन को 21-13 21-18 सेट रे हरई देइसेंति। वर्तमान जातीय चंपियन तथा गत मास रे हैदराबाद ओपन जीतिथिबा सौरभ वर्मा वर्तमान जापान रो मिनोरु कोगा किंबा थाईलैंड तथा षष्ठम सीट तानसांग सेन सोमबोरन को भेटिबे। नंबर 30 इंग्लैंड गस्त। भारतीय महिला हॉकी दल रे 3 ओडिया। इंग्लैंड में खेला जावाक 5 मैच विशिष्ट सीरीज पर स्टार फॉरवर्ड राणी रामबलों नेतृत्व में 18 जनीय भारतीय महिला दल घोषित हो सीरीज चलित मास 37 अक्टोबर 4 तारीख पर्यंत अनुष्ठित हो। गोलकीपर सविता उपअधिनायक भार संभाड़े दल में 4 ओडिया खेलाड़ी स्थान पाई से दीप ग्रेस एक्का लिलिमा मिज और नमिता टप्पो सविता और रजनी इतिमार्पू दल में स्थान बजाय रखिंट। आज 30टी बड़ खबर
ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।